ଦୂରରୁ ଆସୁଛନ୍ତି ଏପରି ଜଙ୍ଗଲ ନିଶ୍ଚୟ ନିଶ୍ଚୟ ଭୂପଥ ଏଠାରେ ମିଶେଇଥାଏ ହଁ ନିଶ୍ଚୟ ଭୂପଥ ଏଠାରେ ମିଶେଇଥାଏ କିଏ କିଏ ତୁମେ ବୀର କିନ୍ତୁ ମୋତେ ଭଙ୍ଗୁଅଛ ଏ ନିଘର କାନୁନି କିଏ ତୁମେ ବୀର ବନେ କରୁଛ ବିହାର ହେ କିଏ ତୁମେ ବୀର
କରିବର ଭୂମି ନିଶ୍ଚୟ ହିଁ ରାମଚନ୍ଦ୍ର ଦେବ ନାରାୟଣ ନିଜ ରୂପ କରିଲେ ପ୍ରକାଶ ମୁକୁଟ କୁଣ୍ଡଳ ନିଶ୍ଚୟ ଚିରିବେ ଠାକୁର ହଁ ହଁ ମୁକୁଟ କୁଣ୍ଡଳ ନିଶ୍ଚୟ ଚିରିବେ ଠାକୁର
ପ୍ରଭୁ